ନମସ୍କାର। ଆଜିର ଏହି ବିଶ୍ଳେଷଣରେ ଆମେ ଏକ ଅତ୍ୟନ୍ତ ଗଭୀର ଏବଂ ଚିତ୍ତାକର୍ଷଣୀୟ ଆଧ୍ୟାତ୍ମିକ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛେ। ବାପୁଜୀ ଦଶରଥଭାଇ ପଟେଲଙ୍କ ଏକ ବିଶେଷ ଆଲୋଚନାରୁ ଆସିଥିବା ତଥ୍ୟକୁ ଆଧାର କରି ଆଜି ଆମେ ଦେଖିବା ଯେ ଆମର ପାରମ୍ପରିକ ବିଶ୍ୱାସ ଏବଂ ବ୍ରହ୍ମାଣ୍ଡର ବାସ୍ତବିକ ସ୍ଥିତି ମଧ୍ୟରେ କେତେ ବଡ଼ ଫରକ ରହିଛି ବୋଲି ଦାବି କରାଯାଉଛି। ତେଣୁ ଡେରି ନକରି ଆସନ୍ତୁ, ସିଧାସଳଖ ଆଲୋଚନା ଭିତରକୁ ଯିବା। ଆଚ୍ଛା, ପ୍ରଥମେ ଏହି ପ୍ରଶ୍ନ ଉପରେ ଟିକେ ଗଭୀର ଭାବରେ ବିଚାର କରିବା। କ'ଣ ପ୍ରକୃତିରେ ଦଶମ ଅବତାର ବା କଲ୍କି ଅବତାରଙ୍କର ଆଗମନ ହେବାକୁ ଯାଉଛି, ନା ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏକ ଭୟଙ୍କର ଏବଂ ବିନାଶକାରୀ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି? ମୂଳ ସ୍ରୋତର ସବୁଠାରୁ ବଡ଼ ଦାବି ହେଉଛି ଯେ ଯୁଗାନ୍ତକାରୀ ଘଟଣାଗୁଡ଼ିକ ବିଷୟରେ ଆମର ଧାରଣା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ଆମେ ହୁଏତ ଏକ ସାଧାରଣ ପରିବର୍ତ୍ତନକୁ ଅପେକ୍ଷା କରୁଛେ, କିନ୍ତୁ ପ୍ରକୃତିରେ ଯାହା ଘଟିବାକୁ ଯାଉଛି ତାହା କଳ୍ପନା ବାହାରେ। ଆଜିର ଏହି ବିଶ୍ଳେଷଣରେ ଆମେ ମୁଖ୍ୟତଃ ପାଞ୍ଚୋଟି ଦିଗ ଉପରେ ନଜର ପକାଇବା। ପ୍ରଥମେ, କଲ୍କିଙ୍କ ପାଇଁ ଅପେକ୍ଷା। ଦ୍ୱିତୀୟରେ, ମହାକାଳ ପ୍ରଳୟର ସତ୍ୟତା। ତୃତୀୟରେ, ଅବତାର ଓ ବ୍ରହ୍ମାଣ୍ଡୀୟ ପ୍ରଳୟ ମଧ୍ୟରେ ଥିବା ଫରକ। ଚତୁର୍ଥରେ, ମହାକାଳ ଅଗ୍ନି ଓ ମଲ୍ଟିଭର୍ସ ଏବଂ ଶେଷରେ, ପରମ ଶାନ୍ତିର ମାର୍ଗ। ଆସନ୍ତୁ ପ୍ରଥମ ବିନ୍ଦୁରୁ ଆରମ୍ଭ କରିବା। କଲ୍କି ଅବତାରଙ୍କ ପାଇଁ ଯେଉଁ ଦୀର୍ଘ ଅପେକ୍ଷା ରହିଛି। ଆମେ ସମସ୍ତେ ଶ୍ରୀମଦ୍ ଭଗବଦ୍ ଗୀତାର ସେହି ପ୍ରସିଦ୍ଧ ବାଣୀ "ଯଦା ଯଦା ହି ଧର୍ମସ୍ୟ" ନିଶ୍ଚୟ ଶୁଣିଥିବା। ସାଧାରଣତଃ ଏକ ଦୃଢ଼ ବିଶ୍ୱାସ ରହିଛି ଯେ ଯେତେବେଳେ ବି ସଂସାରରେ ଧର୍ମର ଗ୍ଲାନି ବା ନୈତିକତାର ପତନ ହୁଏ, ସେତେବେଳେ ଈଶ୍ୱର ପୃଥିବୀରେ ସନ୍ତୁଳନ ରକ୍ଷା କରିବା ପାଇଁ ଅବତାର ନେଇ ଆସନ୍ତି। ଏହା ହିଁ ତ ଆମର ପାରମ୍ପରିକ ଧାର୍ମିକ ମୂଳଦୁଆ, ଠିକ୍ ନା? କିନ୍ତୁ ଆଜିର ସୂତ୍ର ଏହାଠାରୁ କିଛି ଭିନ୍ନ କଥା କହୁଛି। ଆଲୋଚନା ଅନୁଯାୟୀ ଏହା ଏକ ବହୁତ ବଡ଼ ଭ୍ରାନ୍ତ ଧାରଣା ବା ମିସ୍କନସେପ୍ସନ୍। ବିଭିନ୍ନ ଧର୍ମର ଲୋକମାନେ କେବଳ ପୃଥିବୀରେ ଏକ ନୂତନ ଯୁଗର ପରିବର୍ତ୍ତନ ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବକ୍ତା ଦୃଢ଼ତାର ସହ କହୁଛନ୍ତି ଯେ ବର୍ତ୍ତମାନର ସମୟ କୌଣସି ସାଧାରଣ ଯୁଗ ପରିବର୍ତ୍ତନର ସମୟ ନୁହେଁ। ଏଥରରେ ଘଟଣା ସମ୍ପୂର୍ଣ୍ଣ ଅଲଗା ଏବଂ ବହୁତ ବଡ଼ ଧରଣର ହେବାକୁ ଯାଉଛି। ଏବେ ଦ୍ୱିତୀୟ ଭାଗକୁ ଯିବା ଏବଂ ଦେଖିବା ଯେ ମହାକାଳ ପ୍ରଳୟର ପ୍ରକୃତ ସତ୍ୟତା କ'ଣ। ମହାକାଳ ପ୍ରଳୟ, ଏହି ଶବ୍ଦଟି ଶୁଣିବାକୁ ଯେତିକି ଭୟଙ୍କର ଲାଗୁଛି, ଏହାର ଅର୍ଥ ମଧ୍ୟ ସେତିକି ବିଶାଳ। ଏହା କେବଳ ଗୋଟିଏ ଗ୍ରହ ବା ପୃଥିବୀର ବିନାଶ ନୁହେଁ। ଆଲୋଚନା ଅନୁଯାୟୀ ଏହା ହେଉଛି ଅଲ୍ ମାଇଟି ଅଥରିଟି ବା ସର୍ବଶକ୍ତିମାନ ସତ୍ତାଙ୍କ ଦ୍ୱାରା ଅନନ୍ତ ମଲ୍ଟିଭର୍ସ ବା ବହୁବ୍ରହ୍ମାଣ୍ଡର ଚୂଡ଼ାନ୍ତ ବିଲୟ ପ୍ରକ୍ରିୟା, ଯେଉଁଥିରେ ସବୁକିଛି ନିଜର ମୂଳ ଉତ୍ସରେ ପୁନର୍ବାର ଲୀନ ହୋଇଯିବ। ଅର୍ଥାତ୍ ଏହା କେବଳ ଏକ ଯୁଗର ଶେଷ ନୁହେଁ, ବରଂ ସବୁକିଛିର ଅନ୍ତିମ ପରିଣତି। ଯଦି ଆମେ ଏହି ଟେବୁଲ ଉପରେ ନଜର ପକାଇବା, ସାଧାରଣ ଯୁଗଚକ୍ରରେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ସୃଷ୍ଟି, ସ୍ଥିତି ଓ ବିନାଶର ନିର୍ଦ୍ଦିଷ୍ଟ ଭୂମିକା ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସୂତ୍ରର ଦାବି ଅନୁଯାୟୀ ମହାକାଳ ପ୍ରଳୟରେ ସେମାନଙ୍କର କୌଣସି ଭୂମିକା ନାହିଁ। ଏଠାରେ କେବଳ ସେହି ସର୍ବଶକ୍ତିମାନ ସତ୍ତା, ଯିଏକି ସାଧାରଣ ଯୁଗଚକ୍ରରେ ଜଡ଼ିତ ନଥାନ୍ତି, ସେହି ମହାକାଳ ଅଗ୍ନି ସୃଷ୍ଟି କରନ୍ତି ଏବଂ ସମଗ୍ର ମଲ୍ଟିଭର୍ସକୁ ବିଲୟ କରିଦିଅନ୍ତି। ଏହା ପ୍ରକୃତରେ ଏକ ଭିନ୍ନ ଦୃଷ୍ଟିକୋଣ। ତୃତୀୟ ପର୍ଯ୍ୟାୟରେ ଆସନ୍ତୁ ଦେଖିବା ସାଧାରଣ ଅବତାର ଏବଂ ଏହି ବ୍ରହ୍ମାଣ୍ଡୀୟ ପ୍ରଳୟ ମଧ୍ୟରେ ପ୍ରକୃତ ଫରକ କ'ଣ। ଗୋଟିଏ ପଟେ ରହିଛି ଧର୍ମଗ୍ଲାନି, ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହରେ ସନ୍ତୁଳନ ଫେରାଇ ଆଣିବା ପାଇଁ ଅବତାରମାନେ ଆସନ୍ତି। ଅନ୍ୟପଟେ ରହିଛି ମହାକାଳ ପ୍ରଳୟ, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡୀୟ ବିଲୟକୁ ସୂଚାଏ। ସୂତ୍ର ମୁତାବକ ଏହି ବିଶାଳ ପ୍ରଳୟ ସମୟରେ ସାଧାରଣ ଯୁଗର କୌଣସି ନିୟମ ଆଦୌ କାମ କରେ ନାହିଁ। ଭାବନ୍ତୁ ତ, ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ବିଲୟ ହେବାକୁ ଯାଉଛି, ସେତେବେଳେ କେବଳ ଗୋଟିଏ ଛୋଟ ପୃଥିବୀ ଗ୍ରହକୁ ବଞ୍ଚାଇବା ପାଇଁ ସାଧାରଣ ଅବତାର ଆସିବାର ପ୍ରଶ୍ନ ହିଁ କେଉଁଠୁ ଉଠିବ? ଏବେ ଚତୁର୍ଥ ବିଷୟକୁ ଆସିବା, ଏହି ମହାକାଳ ଅଗ୍ନି ଏବଂ ମଲ୍ଟିଭର୍ସର ସମ୍ପର୍କ। ବକ୍ତା ମହାକାଳ ଅଗ୍ନିର ଭୟାବହତାକୁ ଖୁବ୍ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ କଳ୍ପନା କରିବା, ଯଦି ହଜାର ହଜାର ପରମାଣୁ ବୋମା ଏକାସଙ୍ଗରେ ବିସ୍ଫୋରଣ ହୁଏ, ତେବେ ଅବସ୍ଥା କିଭଳି ହେବ? ଠିକ୍ ସେହିପରି ଅକଳ୍ପନୀୟ ଶକ୍ତିଶାଳୀ ହେବ ଏହି ବ୍ରହ୍ମାଣ୍ଡୀୟ ଅଗ୍ନି, ଯାହା ସବୁକିଛିକୁ ଗ୍ରାସ କରିନେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ପ୍ରଭାବ କେବଳ ପୃଥିବୀ ଉପରେ ନୁହେଁ, ବରଂ ଅସଂଖ୍ୟ ମଲ୍ଟିଭର୍ସ ଉପରେ ପଡ଼ିବ। ଏହି ଆଲୋଚନାରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି ଯେ ବର୍ତ୍ତମାନ ଆମ ବ୍ରହ୍ମାଣ୍ଡରେ ଅନ୍ୟ ଗ୍ୟାଲେକ୍ସିରୁ ଅନେକ ଏଲିଏନ୍ ବା ବହିର୍ଜାଗତିକ ପ୍ରାଣୀ ଏବଂ ୟୁଏଫ୍ଓ ଆସି ଭିଡ଼ ଜମାଇଲେନି। କାହିଁକି? କାରଣ ସେମାନେ ମଧ୍ୟ ଏହି ବିରାଟ ପରିବର୍ତ୍ତନ ବା ମହାକାଳ ପ୍ରଳୟକୁ ନିଜ ଆଖିରେ ଦେଖିବାକୁ ଚାହାନ୍ତି। ଆମେ ଏଠାରେ କୌଣସି ପକ୍ଷ ନ ନେଇ କେବଳ ମୂଳ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ, କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ଦୃଷ୍ଟିକୋଣ। ଏବେ ଏହି ସ୍ଲାଇଡ୍ରେ ଥିବା ସଂଖ୍ୟାଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ, 100। ଏହା ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ଅନୁଯାୟୀ ମହାକାଳ ଅଗ୍ନିର ତୀବ୍ରତା ବା ପରିମାଣ ହେଉଛି 100 କଳା। ସାଧାରଣତଃ ଏକ ବ୍ରହ୍ମାଣ୍ଡର କ୍ଷମତା ବହୁତ କମ୍ କଳାର ହୋଇଥାଏ। କିନ୍ତୁ ଏହି 100 କଳାର ଅର୍ଥ ହେଉଛି ଅତ୍ୟଧିକ ଏବଂ ଚୂଡ଼ାନ୍ତ ବିନାଶ। ଏହି ଗୋଟିଏ ଶବ୍ଦ ମାଧ୍ୟମରେ ସେହି ବିନାଶର ବିଶାଳତାକୁ ବୁଝାଇବାକୁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଶେଷ ବିଭାଗକୁ ଯିବା। ଏତେ ସବୁ ବିରାଟ ଏବଂ ଭୟଙ୍କର ଘଟଣା ଭିତରେ ପରମ ଶାନ୍ତିର ମାର୍ଗ କ'ଣ? ଏହି ବିଶାଳ ବିନାଶରୁ ବର୍ତ୍ତିବାର ଏକମାତ୍ର ଉପାୟ ଭାବରେ ବକ୍ତା ଆତ୍ମସ୍ୱରୂପ ସ୍ଥିତି ବିଷୟରେ କହିଛନ୍ତି। ଆତ୍ମସ୍ୱରୂପ ହେବାର ଅର୍ଥ ହେଲା ନିଜର ଭୌତିକ ଶରୀର ଏବଂ ସାଂସାରିକ ମୋହରୁ ଊର୍ଦ୍ଧ୍ୱକୁ ଯାଇ ପ୍ରକୃତରେ ଆତ୍ମଚେତନଶୀଳ ହେବା। ସୂତ୍ର ଅନୁଯାୟୀ, ଯେଉଁ ଆତ୍ମା ଏହି ସ୍ଥିତି ପ୍ରାପ୍ତ କରିବ, କେବଳ ସେହି ଏହି ମହାକାଳ ପ୍ରଳୟରୁ ନିଜକୁ ରକ୍ଷା କରିପାରିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ତିନୋଟି ପଦକ୍ଷେପ। ପ୍ରଥମେ, ନିଜକୁ ଜାଗ୍ରତ କରି ଆତ୍ମସ୍ୱରୂପ ହେବା। ଦ୍ୱିତୀୟରେ, ସର୍ବଶକ୍ତିମାନ ବା ପରମପିତାଙ୍କଠାରୁ ସିଧାସଳଖ ଶକ୍ତି ଗ୍ରହଣ କରିବା। ଏବଂ ତୃତୀୟରେ, କେବଳ ନିଜେ ଶାନ୍ତି ପାଇବା ଯଥେଷ୍ଟ ନୁହେଁ, ବରଂ ଏକ ଆଲୋକସ୍ତମ୍ଭ ବା ଲାଇଟ୍ ହାଉସ୍ ଭଳି କାମ କରି ଅନ୍ୟମାନଙ୍କୁ ମଧ୍ୟ ପରମ ଶାନ୍ତି ବାଣ୍ଟିବା। ଏହା ହିଁ ହେଉଛି ପ୍ରକୃତ ଉଦ୍ଧାରର ରାସ୍ତା। ଶେଷରେ ଏହି ସମ୍ପୂର୍ଣ୍ଣ ଆଲୋଚନା ଆମକୁ ଏକ ଗଭୀର ପ୍ରଶ୍ନ ପଚାରୁଛି। ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏକ 100 କଳାର ମହାକାଳ ଅଗ୍ନିର ସମ୍ମୁଖୀନ ହେବାକୁ ଯାଉଛି ବୋଲି ଦାବି କରାଯାଉଛି, ଆମେ କ'ଣ ସତରେ କୌଣସି ଭୌତିକ ଉଦ୍ଧାରକର୍ତ୍ତାଙ୍କୁ ଖୋଜିବା ଉଚିତ? ନା ପ୍ରକୃତ ରକ୍ଷା ପାଇବା ପାଇଁ ନିଜ ଭିତରେ ହିଁ ପରମ ଶାନ୍ତି ଖୋଜିବା ଦରକାର? ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦାର୍ଶନିକ ପ୍ରଶ୍ନ। ଯଦି ଏହି ଆକର୍ଷଣୀୟ ଆଧ୍ୟାତ୍ମିକ ଦୃଷ୍ଟିକୋଣ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହାନ୍ତି, ତେବେ ମୂଳ ସ୍ରୋତର ଚ୍ୟାନେଲରେ ପ୍ରତିଦିନ ରାତି 10ଟାରେ ଲାଇଭ୍ ଷ୍ଟ୍ରିମ୍ ହେଉଛି, ଯାହାକୁ ଅନୁସରଣ କରାଯାଇପାରିବ। ଆଶା କରୁଛୁ ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ ନିଶ୍ଚୟ ଚିନ୍ତା କରିବାକୁ ଖୋରାକ ଯୋଗାଇଥିବ।